କନ୍ଧମାଳ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସ୍ଥାନୀୟ କର୍ଣ୍ଣେଶନ ପଡ଼ିଆରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏବଂ ସମ୍ବର୍ଦ୍ଧନା ଉତ୍ସବ 2024 ସମାରୋହ ଅନୁଷ୍ଠିତ ହୋଇଛି। ଓଡ଼ିଶା ବିଧାନସଭାର ଉପବାଚସ୍ପତି ସଲ୍କା ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଗର ଲୋକମାନଙ୍କ ପାଇଁ କୌଣସି ନା କୌଣସି ଯୋଜନା କରିଛନ୍ତି। ସାମଗ୍ରିକ ବିକାଶ ପାଇଁ ଯେଭଳି ପ୍ରୟାସ ଜାରି ରଖିଛନ୍ତି ତାହା କନ୍ଧମାଳବାସୀ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବା ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଲ୍କା ପ୍ରଧାନ ତାଙ୍କ ଅଭିଭାଷଣରେ ଏହି କଥା କହିଥିବା ଶୁଣିବାକୁ ମିଳିଛି। ସମ୍ମାନିତ ଅତିଥି ଭାବରେ ସାଂସଦ ଅଚ୍ୟୁତ ସାମନ୍ତ କହିଲେ, ନୂଆ ଓଡ଼ିଶା ନବୀନ ଓଡ଼ିଶା ସେତେବେଳେ ଗଢ଼ିହେବ ପିଲାମାନେ ଯେତେବେଳେ ନିଜେ ନିଜକୁ ଗଢ଼ିପାରିବେ। ସବୁର ମୂଳରେ ଶିକ୍ଷାର ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଅନ୍ୟତମ ଅତିଥି କନ୍ଧମାଳ ଜିଲ୍ଲା ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରୋଦନ ମଲ୍ଲିକ, ବିଧାୟକ ଅଙ୍ଗଦ କହଁର, ଅଧ୍ୟକ୍ଷା ଜିଲ୍ଲା ପରିଷଦ ସୃଷ୍ଟି ନନ୍ଦିନୀ ମଲ୍ଲିକ, କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ମଧ୍ୟ ଏହି ସମ୍ବର୍ଦ୍ଧନା ଉତ୍ସବରେ ସଭାପତି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ଏହିପରି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସାଧୁବାଦ ଜଣାଇବା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଆଲୁମିନିମାନଙ୍କୁ ପ୍ରୋତ୍ସାହନ ଦେଇ କହିଥିଲେ ଯେ ସମସ୍ତଙ୍କର ସହଯୋଗରେ ଶିକ୍ଷାର ଭିତ୍ତିଭୂମିରେ ଉନ୍ନତି ହୋଇପାରେ ବୋଲି କହିଥିଲେ। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହାର ଶ୍ରେୟ ଦିଆଯିବ, କାରଣ ବିଭିନ୍ନ ଅସୁବିଧା ସତ୍ତ୍ୱେ ସେମାନେ ଏହିଭଳି ଶିକ୍ଷା ପ୍ରଦାନ କରିପାରିଛନ୍ତି। ରାଜ୍ୟ ସରକାର ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏବଂ ସମ୍ବର୍ଦ୍ଧନାର ଉତ୍ସବ ଆୟୋଜନ କରିଥିବା କଥା କହିଥିଲେ। ସମଗ୍ର ରାଜ୍ୟରେ ଏଭଳି ଉତ୍ସବ ପାଳନରେ ପ୍ରାୟ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାର ପ୍ରାୟ ରାଜ୍ୟ ସ୍ତରରେ 7 ଜଣ, ଜିଲ୍ଲା ସ୍ତରରେ 114 ଜଣ ଏବଂ ବ୍ଲକ ସ୍ତରରେ 1743 ଜଣ, ଏହିପରି ସମୁଦାୟ 13 ପ୍ରକାର ପୁରସ୍କାର ପାଇଁ ସମୁଦାୟ 864 ଜଣ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି। ଶେଷରେ କୋମଳ ଗାନ୍ଧାର, ଫୁଲବାଣୀ ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଳା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୋମଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ଡିଷ୍ଟ୍ରିକ୍ଟ ପୁରସ୍କାର କରି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏ ମଞ୍ଚ କୁ ଆସିବା ପାଇଁ। ବହୁତ ଖୁସିର କଥା, ଡିଷ୍ଟ୍ରିକ୍ଟ ଏକାଡେମିକ ଆୱାର୍ଡ ତାଙ୍କର ସତ ଚେଷ୍ଟା କରୁଛନ୍ତି କିପରି ଓଡ଼ିଶାର ଯଦି ଅନୁରୋଧ କରିବେ ଆପଣମାନେ ଶିକ୍ଷାର ଉନ୍ନତି ହୋଇପାରିବ। ଖାଲି ଇନଫ୍ରାଷ୍ଟ୍ରକ୍ଚର୍ କରୁନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର୍ ସହିତ ଗୁଣାତ୍ମକ ଶିକ୍ଷା କେମିତି ପିଲା ପାଇବେ, ସେମାନେ କେମିତି ଉତ୍ସାହିତ ହେବେ, ଆହୁରି ଭଲ କରିବେ, ସେଥିପାଇଁ ଯେଉଁ ବିଭିନ୍ନ ଯୋଜନା କରୁଛନ୍ତି ତା ଭିତରୁ ଆଜିକାର ଏ ଉତ୍ସବଟି ଗୋଟେ ଭଲ ଯୋଜନା ଯେ ଯେଉଁ ପିଲାମାନେ ଭଲ କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା ପୁରସ୍କାର ମାଧ୍ୟମରେ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଗୁଣାତ୍ମକ ଶିକ୍ଷା ଦେଇ ଭଲ କରୁଛନ୍ତି ତାଙ୍କୁ ମଧ୍ୟ ଉତ୍ସାହିତ କରିବା, ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆମେ କନ୍ଧମାଳ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏଇ ଷ୍ଟେପ୍ ପାଇଁ, ଇନିସିଏଟିଭ୍ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମୋ ସହିତ ଅଛନ୍ତି ମାନ୍ୟବର ଉପବାଚସ୍ପତି ବା ଏଠାକାର ବିଧାୟକ ସାଲିଦା ପ୍ରଧାନ ମହୋଦୟ, ଅଙ୍ଗଦକର ମହୋଦୟ ମାନ୍ୟବର ବିଧାୟକ ଫୁଲବାଣୀ, ରୋଦନ ମଲ୍ଲିକ ମହୋଦୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ, ମାନନୀୟ ଭଉଣୀ ନନ୍ଦିନୀ ଦେବୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ, ଅନ୍ୟାନ୍ୟ ସମସ୍ତେ ଆଜି ଆମେ ଥାଇକିରି ଏଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରଟା ସମସ୍ତଙ୍କୁ ଆମେ ବଣ୍ଟନ କରୁ। ଅମ୍ବୁଜ ଭାରତ।